ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ, ଏ ଦୁନିଆ ପାଇଁ ଆମେ ଏମିତି କିଛି କରି ଚାଲିଯିବା, ସବୁଦିନ ପାଇଁ ମଣିଷ ମନେ ରଖିଥିବ। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ ଚେତନାର ପ୍ରଚାର ପ୍ରସାର ବିକାଶ କରି, ଜଗନ୍ନାଥ ଚେତନାକୁ ଘରେ ଘରେ ପୁରେ ପୁରେ ପହଞ୍ଚେଇ ଦେଇକରି ମଣିଷର ଜୀବନକୁ ଜଗନ୍ନାଥମୟ କରି ଗଢ଼ି ତୋଳିବା। ମଣିଷର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ ଜଗନ୍ନାଥଙ୍କର ଭାବଧାରା ଭିତରେ ଯୁକ୍ତ କରିଦେବା, ଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚେତନା। ଏହାର ପରିପ୍ରକାଶ ସ୍କନ୍ଦ ପୁରାଣ ପାରାୟଣ ମାଧ୍ୟମରେ। ଆସନ୍ତୁ, ଆମେ ସ୍କନ୍ଦ ପୁରାଣ ପାରାୟଣରେ ନିଜକୁ ସାମିଲ କରିବା। ତକ୍ଷଣେ ହୋଇ ଚାରି ଭୁଜ ଶ୍ରୀ ଜଗନ୍ନାଥ, କୋଟି ଆଦିତ୍ୟ କିଣି ତେଜ ଶ୍ରୀ ଜଗନ୍ନାଥ, ହସ୍ତେ ଶୋଭିତ ଗଦାବର ଶ୍ରୀ ଜଗନ୍ନାଥ, କିଅବା ଦେବୀ ପଟାମ ତର ଶ୍ରୀ ଜଗନ୍ନାଥ, ଆବର ଶଙ୍ଖ ଚକ୍ର ପଦ୍ମ ଶ୍ରୀ ଜଗନ୍ନାଥ, ଦିଶଇ ଯେସ ନେକ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଏମନ୍ତ ଦିବ୍ୟ ରୂପ ହୋଇ ଶ୍ରୀ ଜଗନ୍ନାଥ, ବିଷ୍ଣୁ ସମୀପେ ବୀର ଜୟ ଶ୍ରୀ ଜଗନ୍ନାଥ, ଦେଖି ବିସ୍ମିତ ବେଦପତି ଶ୍ରୀ ଜଗନ୍ନାଥ, କାକ ଲଭିଲା ଦିବ୍ୟ ଗତି ଶ୍ରୀ ଜଗନ୍ନାଥ, ଦେବ ଦୁର୍ଲଭ ଯେଉଁ ମୁକ୍ତି ଶ୍ରୀ ଜଗନ୍ନାଥ, ଯୋଗିଏ ଯାହା ନ ପାୟନ୍ତି ଶ୍ରୀ ଜଗନ୍ନାଥ, ତାହା ଲଭିଲା ଅନାୟାସ ଶ୍ରୀ ଜଗନ୍ନାଥ, କେବଳ କରୁଣ ବାୟସ ଶ୍ରୀ ଜଗନ୍ନାଥ। କ୍ରମଶଃ ସୃଷ୍ଟି କ୍ଷୀଣ ହୋଇ ଶ୍ରୀ ଜଗନ୍ନାଥ, ମୁଁ ଏବେ କିସ କରିବ ଶ୍ରୀ ଜଗନ୍ନାଥ, ମନୁଷ୍ୟ ମୁକତି ବିଷୟ ଶ୍ରୀ ଜଗନ୍ନାଥ, ବେଦାନ୍ତେ ରହିଛି ସଂଶୟ ଶ୍ରୀ ଜଗନ୍ନାଥ, ପୁରୁଷୋତ୍ତମ କ୍ଷେତ୍ରେ ଜାଣ ଶ୍ରୀ ଜଗନ୍ନାଥ, ଯେ ଅଛନ୍ତି ବିଷ୍ଣୁ ଜନ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ସ୍କନ୍ଦ ପୁରାଣରେ ଦେବର୍ଷି ନାରଦଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି ଜଗଦୀଶ୍ୱର ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ। ଦେବର୍ଷି ନାରଦ କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ଆପଣ ସତ୍ୟ ଯୁଗରୁ ବିରାଜମାନ କରିକିରି ଏ ସଂସାରକୁ ସୃଷ୍ଟି କରିବାର ଦାୟିତ୍ୱ ଗ୍ରହଣ କରିଛନ୍ତି, ଏ ସଂସାରକୁ ପରିଚାଳନା କରିଛନ୍ତି ଏବଂ ସୃଷ୍ଟି କରିବା ପାଇଁ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଲେ, ପରିଚାଳନା ପାଇଁ ବିଷ୍ଣୁଙ୍କୁ ଦାୟିତ୍ୱ ଦେଲେ, ବିନାଶ ପାଇଁ ମହେଶ୍ୱରଙ୍କୁ ଦାୟିତ୍ୱ ଦେଲେ। ପ୍ରଭୁ, ଯୁଗେ ଯୁଗେ ଆପଣଙ୍କର ଭକ୍ତମାନେ ଆପଣଙ୍କୁ ସହାୟତା ପ୍ରଦାନ କରିଥିଲେ। ସତ୍ୟ ଯୁଗରେ 16 ସହସ୍ର ସାଧୁ ସନ୍ଥମାନେ ଆପଣଙ୍କ ସହିତ ସଙ୍ଗ କରିଥିଲେ, ଆପଣଙ୍କ ସହିତ ଲୀଳା କରିଥିଲେ। ଯେତେବେଳେ ସତ୍ୟ ଯୁଗର ପରିସମାପ୍ତି ହେଲା, 16 ସହସ୍ର ସାଧୁ ସନ୍ଥମାନେ କହିଲେ, ପ୍ରଭୁ, ଆପଣ ତ ଶରୀର ତ୍ୟାଗ କରୁଛନ୍ତି, ଏ ସୁନ୍ଦର ଏ ସୁନ୍ଦର ସଂସାରକୁ ତିଆରି କରିଗଲେ, ପ୍ରଭୁ, ଆପଣ ଯଦି ଚାଲିଯିବେ ଆମେ କାହାକୁ ଦର୍ଶନ କରିବୁ? ପ୍ରଭୁ ଜଗନ୍ନାଥ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ମୋର ବିଷ୍ଣୁ ଅବତାରର ପରିସମାପ୍ତି ହେଲା, ତାପରେ ସତ୍ୟ ଯୁଗର ପରିସମାପ୍ତି ହେଲା, ୟା ପରେ ଆସୁଛି ତ୍ରେତୟା ଯୁଗ। ମୋରି ହୃଦୟରୁ କଳା ଧାରଣ କରି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବ ଧରାବତରଣ କରିବେ, ଧରାଳରେ ଲୀଳା କରିବେ। ଆପଣମାନେ ଯାଆନ୍ତୁ, ଭଲ୍ଲୁକ ବାନର ମାନେ, ପଶୁ ପକ୍ଷୀମାନେ, ଯେଉଁମାନେ ଆପଣ, ହେ ମହର୍ଷିମାନେ, ହେ ସାଧକ ମାନେ, ଆପଣଙ୍କୁ ମୁଁ ନିର୍ଭୟ ଦେଲି। ଆପଣ ସେଇ ପଶୁ ଯୋନିରେ ବର୍ତ୍ତମାନ ଜନ୍ମ ହେବେ। ଆପଣ ସିଦ୍ଧ ଯେ ସାଧନାରେ ଯେ ସିଦ୍ଧ ସେ ହେଉଛି ସାଧୁ। ଆପଣ ମଣିଷ ଯୋନିରେ ଜନ୍ମ ହୋଇକରି ସାଧୁ ସନ୍ଥ ହିସାବରେ ସତ୍ୟ ଯୁଗରେ ମୋ ସହିତ ଲୀଳା କଲେ, କିନ୍ତୁ ଯଦି ପୁନର୍ବାର ମୋ ସହିତ ଲୀଳା କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ନିକୃଷ୍ଟ ଯୋନି ଧାରଣ କରିବାକୁ ପଡ଼ିବ। ସାଧୁ ସନ୍ଥମାନେ କହିଲେ, ପ୍ରଭୁ, ଆପଣ ତ ସବୁର ଶ୍ରେଷ୍ଠ, ଆମେ ଯେଉଁ ଯୋନିରେ ଜନ୍ମ ହେଉ ପଛେ ଆମର ଚିନ୍ତା ନାହିଁ, କିନ୍ତୁ ହେ ଭଗବାନ, ହେ ସଚିଦାନନ୍ଦ, ହେ ଜଗଦୀଶ୍ୱର, ହେ ଜଗଦାନନ୍ଦ, ଆମେ ଆପଣଙ୍କ ଲୀଳାର ଏକ ଅଂଶ ହେବୁ, ଆପଣଙ୍କ ସହିତ ଲୀଳାରେ ଆମକୁ ନିଜକୁ ସାମିଲ କରାଅ ନା। ତାହେଲେ ୟାର ପର ଯୁଗରେ, ଯେଉଁ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହିସାବରେ ମୁଁ ଜନ୍ମଗ୍ରହଣ କରିବି, ସେ ସମୟରେ ତୁମେ ଭଲ୍ଲୁକ ଆଉ ବାନର ହେଇକିରି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ସହାୟତା ପ୍ରଦାନ କରିବ। ସାଥୀ ସହୋଦର ଯେମିତି ମୋ ସହିତ ସାଥୀ ସହୋଦର ହେଇକରି ଆପଣମାନେ ସତ୍ୟ ଯୁଗରେ ଲୀଳା କଲେ, ସେମିତି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସହାୟତା କରିବ, ତାଙ୍କର ଦର୍ଶନ ଲାଭ କରିବ, ତାଙ୍କର ସାନ୍ନିଧ୍ୟ ଲାଭ କରିବ। ଦେବର୍ଷି ନାରଦ କହୁଛନ୍ତି, ପ୍ରଭୁ ଇଏ ତ ଗଲା ତ୍ରେତୟା ଯୁଗର କଥା, ଦ୍ୱାପର ଯୁଗରେ ନା ଦ୍ୱାପର ଯୁଗରେ ସେଇ 16 ସହସ୍ର ସାଧୁ ସନ୍ଥ ମାନେ, ସେଇ 16 ସହସ୍ର ଭଲ୍ଲୁକ ବାନର ମାନେ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କ ସହିତ 16 ସହସ୍ର ଗୋପାଙ୍ଗନା ହିସାବରେ ଧରାବତରଣ କରି ଲୀଳା ପୁରୁଷୋତ୍ତମଙ୍କ ସହିତ ଭଗବାନ କୃଷ୍ଣଙ୍କ ସହିତ ଲୀଳା କଲେ। ତାପରେ ଯେତେବେଳେ କଳିଯୁଗରେ ସବୁ ଅବତାରର ସମାହାରରେ ଦାରୁ ବ୍ରହ୍ମ ରୂପରେ ଜଗନ୍ନାଥ ବିରାଜମାନ କଲେ, ଦାରୁ ବ୍ରହ୍ମ ହିସାବରେ ସଚିଦାନନ୍ଦ ବିରାଜମାନ କଲେ, ପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ବିରାଜମାନ କଲେ। ତେଣୁ ସେ ଯେଉଁ ଶ୍ରୀମନ୍ଦିର ତିଆରି କରାଯାଉଥିଲା, ପ୍ରଭୁ ଜଗନ୍ନାଥ କହିଲେ ତମେମାନେ କଳିଯୁଗରେ ଜଗନ୍ନାଥଙ୍କ ସହିତ ଲୀଳା କରିବାକୁ ହେଲେ ତୁମକୁ ସେ ମନ୍ଦିର ତିଆରି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାକୁ ପଡ଼ିବ। ସେମାନେ ସବୁ ବଢ଼େଇ ହିସାବରେ ବଢ଼େଇ କୂଳରେ 16 ସହସ୍ର କାରିଗର କୂଳରେ ତୁମେମାନେ ଜନ୍ମ ହେବ। ଯେତେବେଳେ ବିଶ୍ୱାବତାର ଆସୁଛନ୍ତି, ଅବତାରୀଙ୍କର ଅବତାର ଯେତେବେଳେ ଆସୁଛି, ସବୁ ଅବତାରର ସମାହାରର ଅବତାର ଯେତେବେଳେ ଆସୁଛି, ତୁମେମାନେ ସେଠି ମୋର ଦର୍ଶନ କରିବ। ତେଣୁ ସେମାନେ ସବୁ ମନ୍ଦିର ତିଆରି କଲେ। ମନ୍ଦିର ତିଆରି କରିକରି ପଥର ବୋହି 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 ବଡ଼ ବଡ଼ ପଥର ଖଣ୍ଡମାନ ସମୁଦ୍ରରେ ନଦୀରେ ସବୁ ଆଣିକରି ବୋହି ବୋହି ସେମାନେ କୁର୍ମ ପାଲଟି ଗଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଦେବ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ଆଣିଲେ ଏବଂ ଲୀଳା ସଙ୍ଗିନୀ ଖୋଜାଗଲା, ପ୍ରଭୁ ଜଗନ୍ନାଥ କହିଲେ ମୋର କଳା ସହିତ ଲୀଳା କରିବାର ଲୀଳା ସଙ୍ଗିନୀ ହେଉଛନ୍ତି ଏଇ ଯେଉଁ କଇଁଛମାନେ। ତାଙ୍କର ପ୍ରମାଣ ପ୍ରଦାନ କଲେ। ଗାଲମାଧବ ଯେତେବେଳେ ବିରୋଧ କରିଥିଲେ, ତଥାପି ପ୍ରଭୁ ତାଙ୍କୁ ତାଙ୍କର ପ୍ରମାଣ ଦେଇଥିଲେ ଏବଂ ସେଇ 16 ସହସ୍ର କାରିଗର ସମ୍ପ୍ରଦାୟ 16 ସହସ୍ର ଗୁରୁ ହିସାବରେ ଆଜି ଧରାବତରଣ କରିଛନ୍ତି। ସେଇ 16 ସହସ୍ର କାରିଗରମାନେ ଯେଉଁ କଶ୍ୟପ ରୂପରେ ରହିଥିଲେ, ଯେତେବେଳେ ଆପଣଙ୍କର କାକଭୂଷଣ୍ଡି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ସେ ଈଶ୍ୱରୀୟଙ୍କର ଭାବଧାରାରେ ସତ୍ତାରେ ବିଲୀନ ହୋଇଗଲେ, ସେତିକିବେଳେ ସେମାନଙ୍କର ସ୍ୱର୍ଗ ପ୍ରାପ୍ତି ହେଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ 16 ସହସ୍ର ଗୁରୁ ହିସାବରେ ସେମାନେ ଧରାବତରଣ କଲେ। ତତ୍କ୍ଷଣାତ୍ ଯେଉଁ ନିକୃଷ୍ଟ ଯୋନିରେ ଜନ୍ମ ହୋଇଥିଲେ, ପଶୁରୁ ପକ୍ଷୀ କଚ୍ଛପ ଯାକେ ଆସି ଯାଇଥିଲେ, ତେଣୁ ଜଗନ୍ନାଥଙ୍କର ଦିବ୍ୟ ନିର୍ଦ୍ଦେଶରେ 16 ସହସ୍ର ଗୁରୁ ହିସାବରେ ସେମାନେ ଲୀଳା କଲେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ନିର୍ଦ୍ଦେଶରେ ଆଜି ସମଗ୍ର ବିଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ଦୀକ୍ଷା ପ୍ରଦାନ କରି ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସତ୍ସଙ୍ଗର ଭାବଧାରା, ସତ୍ସଙ୍ଗର ସାନ୍ନିଧ୍ୟ ସମଗ୍ର ବିଶ୍ୱରେ ପ୍ରଦାନ କରିବା ପାଇଁ 16 ସହସ୍ର ଗୁରୁ ଆଜି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ 16 ସହସ୍ର ଗୁରୁମାନେ ଏ ସମଗ୍ର ବିଶ୍ୱରେ 16 ସହସ୍ର କୋଟି ଗୁରୁଙ୍କର ପଟଶିଷ୍ୟ ସୃଷ୍ଟି କରିବେ। ସମଗ୍ର ବିଶ୍ୱର ମାନବ ଜାତିକୁ 700 କୋଟି ସମଗ୍ର ବିଶ୍ୱର ଜନସାଧାରଣଙ୍କର ସମାହାର 700 କୋଟି ବିଶ୍ୱର ଜନସାଧାରଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାମନ୍ତ୍ରର ଦିବ୍ୟ ଦୀକ୍ଷା ପ୍ରଦାନ କରାଯିବ। ସମଗ୍ର ବିଶ୍ୱ ମାନବ ଜାତି ଏହି 16 ସହସ୍ର ଗୁରୁମାନଙ୍କ ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଅମୃତମୟ କୃପା ମନ୍ତ୍ର ଦୀକ୍ଷା ମନ୍ତ୍ରକୁ ଲାଭ କରି ପ୍ରତ୍ୟେକ ଜୀବନ ସହିତ ଜଗନ୍ନାଥଙ୍କୁ ଜଡ଼ିତ କରିଦେବ। ଜଗନ୍ନାଥଙ୍କର ଚେତନା, ଜଗନ୍ନାଥଙ୍କ ଚେତନାରେ ଯେଉଁ ତ୍ୟାଗ, ଜଗନ୍ନାଥଙ୍କ ଚେତନାରେ ଯେଉଁ ସମର୍ପଣ, ନିଜ ଜୀବନକୁ ପାଥେୟ କରି ଆଧାର କରି ଆଗାମୀ ଦିନରେ ଏ ମଣିଷ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବ। ନିଜର ପ୍ରାରବ୍ଧ ଜନ୍ମର କର୍ମଫଳରୁ ମୁକ୍ତି ପାଇ ନିଜ ଜୀବନକୁ, ନିଜ ଜନ୍ମକୁ ଧନ୍ୟ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।